ଯେମିତି ନାରୀ ମାୟାରେ ଏ ଯେମିତି ନାରୀ ମାୟାରେ ମାଧବ ଭୋଗିଥିଲେ 14 ବର୍ଷ ବନବାସ ଦୁଃଖ। ମାଧବ ଭୋଗିଥିଲେ 14 ବର୍ଷ ବନବାସ ଦୁଃଖ। ନାରାୟଣ नारायण नारायण ଦେବର୍ଷି ଦେବର୍ଷି प्रणाम महाप्रभु ଦେଖିଲେ ତ ଦେବର୍ଷି ଦେଖିଲେ ତ ଦେବର୍ଷି नारायण नारायण ଗୋଟାଏ ନାରୀ ପାଇଁ ଆଜି ଦେବତା ମଣ୍ଡଳୀ ପାଉଛନ୍ତି ନିନ୍ଦା ଅପନିନ୍ଦା। ଆଜି ଦେବତା ମଣ୍ଡଳୀ ପାଉଛନ୍ତି ନିନ୍ଦା ଅପନିନ୍ଦା। ନାରାୟଣ ନାରାୟଣ नारायण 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 ପ୍ରଭୁ प्रभु ସବୁ ସରିଗଲା ପ୍ରଭୁ ସବୁ ସରିଗଲା ପ୍ରଭୁ ସବୁ ସରିଗଲା ସବୁ ସରିଗଲା ମାନେ ନାରାୟଣ ଆପଣଙ୍କୁ ବିଚାର ଦେଇଥିବା ଆପଣଙ୍କୁ ବିଚାର ଦେଇଥିବା ରାଜାଟା ରାଜାଟା ଅଛି ମହାମାରୀ ଯନ୍ତ୍ରଣା ନାରାୟଣ ରାଜରୁ ନାରାୟଣ ବାହାର ହୋଇ ରାଜରୁ ବାହାର ହୋଇ ଦେବର୍ଷି କରୁଛି ଚିତ୍କାର କରୁଛି ଚିତ୍କାର ଦେବର୍ଷି ଦେବର୍ଷି କିଏ ଦେବର୍ଷି କିଏ ଦେବର୍ଷି ଦେବର୍ଷି କିଏ ରାଣୀ ସୁମିତ୍ରାକୁ ମଥାରେ ବିହିଛି ବିପଦ। ସୁଚିତ୍ରା କିଏ ଶଶିକଳା ରାଣୀ ଶଶିକଳାକୁ କିଏ ରାଣୀ ଶଶିକଳାର ମଥାରେ ବିହିଛି ବିପଦ। କିଏ ରାଣୀ ଶଶିକଳା ମଥାରେ ବିହିଛି ବିପଦ। ପ୍ରଭୁ ପ୍ରଭୁ ଶକ୍ତି ତୁମର ହେଲା ବେକାର ଶକ୍ତି ତୁମର ହେଲା ବେକାର ଦେବର୍ଷି ଦଣ୍ଡ ପାଇବେ କନ୍ୟା ତୁମର ହି ଠାକୁର ନାଇଁ ନର ତୁମର ହେଲା ବେକାର ଶକ୍ତି ତୁମ ଦେବର୍ଷି ଦେବର୍ଷି ଦଣ୍ଡ ପାଇବ କନ୍ୟା ତୁମର ଦଣ୍ଡ ପାଇବ କନ୍ୟା ତୁମର ହି ନାଇଁ ଦେବର୍ଷି ଦେବର୍ଷି ହେ ଠାକୁର ହେ ଠାକୁର ନ ରହିବ ତୁମ ନ ରହିବ ତୁମ ନ ରହିବ ତୁମ ନାମ ସଂସାର ନ ରହିବ ତୁମ ନାମ ସଂସାର ଦେବର୍ଷି। ହେ ଠାକୁର ହେ ତାଳ ହେ ଠାକୁର ନ ରହିବ ତୁମ ନାମ ସଂସାର ଦେବର୍ଷି ବିଚାର ଏସା ନହେଲେ ଦେବୀ ଭବାନୀ କୌଶଳେ ରାଜାଙ୍କୁ ଯେ କହିଲେ ପୁଣି ବିଚାରରେ ନହେଲେ ଦେବୀ ଭବାନୀ କୌଶଳେ କୌଶଳେ ରାଜାଙ୍କୁ ଯେ କହିଲେ ପୁଣି କୌଶଳେ ରାଜାଙ୍କୁ ଯେ କହିଲେ ପୁଣି ଦେବର୍ଷି ବୁଝି ନ ପାରିଣ ରାଜା ମାତାଙ୍କ ମାୟା ବୁଝି ନ ପାରିଣ ରାଜା ମାତାଙ୍କ ମାୟା ରାଣୀ କୁରା ଚରୁ ଦେଲେ ଦଣ୍ଡର ଛାୟା ରାଣୀ କୁଡ଼ା ଚରୁ ଦେଲେ ଦଣ୍ଡର ଛାୟା ଭିକ୍ଷା ଥାଳକୁ ଧରି ଅସ୍ତର ଭିକ୍ଷା ଥାଳକୁ ଧରି ହସ୍ତର ବୁଲନ୍ତି ରାଣୀ ବାର ଦୁଆର ବୁଲନ୍ତି ରାଣୀ ବାର ଦୁଆର ଠାକୁର ହେ ଠାକୁର ଦେଖିଲେ ତ ସହି ନୁହେଁ ଅନ୍ତର ଦେଖିଲେ ତ ସହି ନୁହେଁ ଅନ୍ତର ହେ ଠାକୁର ହେ ଠାକୁର ଦେଖିଲେ ତ ସହି ନୁହେଁ ଅନ୍ତର ଦେବର୍ଷି ଆରେ ପଶୁପତି ଚିନ୍ତା ଦୂର କର ତୁମେ ଆହେ ପଶୁପତି ଚିନ୍ତା ଦୂର କର ତୁମେ ଆହେ ପଶୁପତି ବସବ ତାର ମଥାରେ ପଡ଼ିବ ବିପତ୍ତି ନିଶ୍ଚୟ ତାର ମଥାରେ ପଡ଼ିବ ବିପତ୍ତି ଟିଭିର କତ ତାର ହାତେ ଧରି ଧାର ଧାର ଟିଭିର କତ ତାର ଟିଭିର କତ ତାର ହାତେ ଧରି ଧାର ଧାର ତେବେ ଯାଇ ମନମର ହୋଇବଟି ଶାନ୍ତି ଏବେ ଯାଇ ମନ ମର ହୋଇବଟି ଶାନ୍ତି କାଳ ଚକ୍ରେ ଗୋଳ ଧକ୍କା କାଳ ଚକ୍ର ଗଳେ ଧକ୍କା ଦେବୀ ତ